हेलो फ्रेंड्स, मैं हूँ आरके मल्लिक, आपका दोस्त फ्रॉम द क्रिएटर बालेश्वर ओडिशा। मुझे आज आपण गोटे नुआ वीडियो नहीं आसी। वीडियो रे मुझे आपको बतेबी जे आपण फोन न छुई कि फोन पाख न आसिक आपण केमती जापरेंगे जे आपको किए मेसेज पठेला। व्हाट्सएप रे हो किंबा मेसेंजर रे हो, आपको किए मेसेज पठेला फोन आपको ना धरे डाकिब आपण जापरेंगे जे किए आपको मेसेज पठेला। तो वीडियो स्टार्ट करिबा आगरो मु आपन गोटे रिक्वेस्ट करिया चाहिए, जदि आप मो चैनल को सब्सक्राइब करना ताले प्लीज मो चैनल को सब्सक्राइब कर दियंतु। मो चैनल को सब्सक्राइब करला परे ए जो नोटिफिकेशन ने ऑल नोटिफिकेशन आप क्लिक कर दियंतु, जेमिति मु नेक्स्ट वीडियो अपलोड करिबे आपनकु तार मेसेज मिल जिवो, आपन सेटा देखि पारिबे। तो चलंतु स्टार्ट करिबा आजिरो वीडियो। ए वीडियो को स्टार्ट करिबा पई गोटे आपनकु गोटे एप इंस्टॉल करिया पई पडिबो। ଆପଣ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇକି ଆପଣ ସେଠି ଗୋଟେ ଆପ୍ ଡାଉନଲୋଡ଼ କରିବେ। ସେ ଆପ୍ର ନାଁ ହେଉଛି SHOUTER, ସାଉଟର। ସାଉଟର ଲେଖିକି ଆପଣ ଯଦି ସର୍ଚ୍ଚ କରିଦେବେ ଆପଣଙ୍କୁ ଗୋଟେ ଆପ୍ ଆସିଯିବ, ସେଇଟା ହେଉଛି କଲର୍ ନେମ୍ ରିଡର୍ ସାଉଟର। ସେଇଟାକୁ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଯିଏ ମେସେଜ୍ ପଠାଇବ ସେ ଆପଣଙ୍କର ଆପଣଙ୍କୁ ତା ନାଁ ଧରିକି ଆପଣଙ୍କୁ ଡାକିବ। ତେଣୁ ଏଇଟା ମୋର ଇନଷ୍ଟଲ୍ ହେଇଗଲା। ଏଇଟା ଇନଷ୍ଟଲ୍ ହେଇଗଲା ପରେ ଆପଣ ତାକୁ ଓପନ୍ କରିବେ। ଓପନ୍ କଲା ପରେ ତାକୁ ଇଂଲିଶ ସିଷ୍ଟମ୍ ଡିଫଲ୍ଟ ଆପଣ ଓକେ କରିବେ। ଓକେ କଲା ପରେ ସବୁ ଏଲାଉ କରିବେ। ଏଲାଉ କରିସାରିଲା ପରେ ୟେସ୍ କରିବେ। ୟେସ୍ କଲା ପରେ ଆପଣଙ୍କର ଦେଖନ୍ତୁ ପୁସ୍ ନୋଟିଫିକେସନ୍ ଇଞ୍ଜିନ୍ କ୍ଲିକ୍ ସାଉଟର ଏଇଟା ଡିଜେବୁଲ୍ ହେଇକି ରହିଛି। ଏଇଟାକୁ ଆପଣ ଏନାବୁଲ୍ କରିବେ। ଏନାବୁଲ୍ କଲେ ଏଇଟାକୁ ଏଲାଉ କରିବେ। ଏଲାଉ କଲା ପରେ ଟ୍ରୁ କଲର୍ ଏଲାଉ, ବିସି ବ୍ରାଉଜର୍ ଏଲାଉ, ବାଣୀ ଏଲାଉ, ଭିଭୋ ହୋମ୍ ସ୍କ୍ରିନ୍ ଏଲାଉ, ଆପଣ ସବୁ ଏଇଟାକୁ ଏଲାଉ କରିସାରିଲା ପରେ ଏଇଟାକୁ ବ୍ୟାକ୍ ଯିବେ। ବ୍ୟାକ୍ କଲା ପରେ ଦେଖନ୍ତୁ ଏଇ ଯେଉଁ ଆପ୍ ନୋଟିଫିକେସନ୍ ଟିକିଏ ତଳକୁ ଆସିଲା ପରେ ମ୍ୟାନେଜ୍ ସାଉଟ୍ସ, ମ୍ୟାନେଜ୍ ସାଉଟ୍ସ କଲା ପରେ ଆପଣଙ୍କୁ ଆପ୍ ନୋଟିଫିକେସନ୍ ଆସିବ। ଆସିଲା ପରେ ଏଇଟାକୁ ଏନାବୁଲ୍ କରିଦେବେ। ଏନାବୁଲ୍ କରିସାରିଲା ପରେ ସିଲେକ୍ଟ ଆପ୍, ସିଲେକ୍ଟ ଆପ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ା ଆପ୍ ଏଠି ଶୋ କରିବ। ଯେତିକି ଆପ୍ ଆପଣଙ୍କର ମୋବାଇଲରେ ଥିବ ସେ ସବୁଗୁଡ଼ାକ ଆପ୍ ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଆପଣ ଟିକିଏ ତଳକୁ ପଳାଇବେ। ତଳକୁ ପଳାଇଗଲା ପରେ ଆପଣ ସେଠି ପାଇବେ ଆପଣଙ୍କର ହ୍ୱାଟ୍ସଆପ୍ ମେସେଜ୍। ହ୍ୱାଟ୍ସଆପ୍ ଆପ୍ର ସିମ୍ବଲ୍ଟା ଆପଣ ସେଠି ଦେଖିବାକୁ ପାଇବେ। ସେଠି ଦେଖିଲା ପରେ ଆପଣ ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଚାହିଁଲେ ମେସେଞ୍ଜର ବି ଆପଣ କ୍ଲିକ୍ କରିପାରିବେ। ହ୍ୱାଟ୍ସଆପ୍ ମେସେଞ୍ଜର, ଫେସବୁକ୍, ଦେଖନ୍ତୁ ଏଇଠି ତଳେ ଅଛି ପୁରା ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ଆଉ ଯେଉଁଠୁ ସବୁ ନୋଟିଫିକେସନ୍ ଆସିବ ସେଇଟାକୁ ଆପଣ ଯଦି ଜାଣିବା ପାଇଁ ଚାହିଁବେ ସେଗୁଡ଼ାକ ସବୁ ନୋଟିଫିକେସନ୍ ଆପଣ ଏଇଟା କ୍ଲିକ୍ କରିଦେଲେ ଆପଣଙ୍କ ନାଁ ଧରିକି ସେ ଡାକିବ। ଏଇଟା ଆମେ ହ୍ୱାଟ୍ସଆପ୍ ବର୍ତ୍ତମାନ କ୍ଲିକ୍ କରିଛେ। ହ୍ୱାଟ୍ସଆପ୍ କ୍ଲିକ୍ କଲା ପରେ ଆମେ ବର୍ତ୍ତମାନ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଯଦି କିଏ ଆପଣଙ୍କୁ ନୋଟିଫିକେସନ୍ ପଠାଉଛି, ଯଦି କିଏ ମେସେଜ୍ ପଠାଉଛି, ତାହେଲେ ଆପଣଙ୍କର ଏ ଆପ୍ କ'ଣ କରିବ ନା ସେ ତାର ନାଁ ଧରିକି ଆପଣଙ୍କୁ କହିବ। ସେଇଟାକୁ ଆମେ ଗୋଟେ ଟେଷ୍ଟ କରିବା ପାଇଁ ମୁଁ ଗୋଟେ ହ୍ୱାଟ୍ସଆପ୍ ନମ୍ବରରୁ ମୋର ଆଉ ଗୋଟେ ହ୍ୱାଟ୍ସଆପ୍ ନମ୍ବରକୁ ମୁଁ ମେସେଜ୍ ପଠାଇବି। ପଠାଇଲେ ଆପଣ ଜାଣିପାରିବେ ଯେ କେମିତି ସେଇଟା କାମ କରୁଛି। Notification from WhatsApp. It says message from my geo. ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣ ଏଇଟା ଗୋଟେ ଲାଇକ୍ କରିଦିଅନ୍ତୁ। ଟିକିଏ କମେଣ୍ଟ କରନ୍ତୁ, କମେଣ୍ଟ କରିବେ କି ଆପଣ ଟିକିଏ ଯଦି ସାଙ୍ଗସାଥୀଙ୍କ ଭିତରେ ସେୟାର କରିଦିଅନ୍ତୁ। ଆଉ ଯଦି ପାରିବେ ଆପଣ ମୋର ଚ୍ୟାନେଲଟାକୁ ଟିକିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଅନ୍ ନୋଟିଫିକେସନ୍ ଆପଣ କ୍ଲିକ୍ କରିଦିଅନ୍ତୁ, ଯେମିତି ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ମୋର ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦୀ।